Hello my dear friends, welcome back to Das Tutorial, ଯାହାର ଲକ୍ଷ୍ୟ ହେଉଛି ଛୋଟି କ୍ଲାସ୍ ବଡ଼ି ତିଆରି। ତାହେଲେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁର ପଦ୍ୟ ବିଭାଗର ପ୍ରଥମ ବିଷୟ ବନ୍ଦେ ଉତ୍କଳ ଜନନୀ ଆଲୋଚନା କରିବା। ତାହେଲେ ଚାଲନ୍ତୁ ହୃଦୟରୁ ପଢ଼ିବା ଏବଂ ସହଜରେ ବୁଝିବା। ଦେଖନ୍ତୁ, ଆମର ଯେଉଁ ବିଷୟ ରହିଛି ବନ୍ଦେ ଉତ୍କଳ ଜନନୀ, ଏହା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ କେବଳ ଏକ କବିତା ନୁହେଁ, ବରଂ ଏହା ଓଡ଼ିଶାର ଗର୍ବ ଓ ଗୌରବର ଗାଥା, ଯାହା ଆମ ଓଡ଼ିଆ ମାଟିର ମମତା ଓ ମାନ ସମ୍ମାନର ପରିଚୟ। ତାହେଲେ ଆପଣ ବୁଝିପାରିଲେ? ତାହେଲେ ସାଙ୍ଗମାନେ, କବିତା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ ଜାଣିବା, କାରଣ ଏହି କବିତା ଏକ ସନ୍ତାନ ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର ତାହାର ଜନ୍ମଦାତା। ଓକେ, ତାହେଲେ ଚାଲନ୍ତୁ ଆଗ ପ୍ରଥମେ ଆମେ କବିଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହାରେ ଡିସେମ୍ବର ମାସ 9 ତାରିଖରେ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁପତ୍ରିଆ ଗଳି ବାଖରବାଦରେ ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ ଏବଂ ମାଣବସା ଦିନ ଜନ୍ମଗ୍ରହଣ କରିଥିବା ଯୋଗୁଁ ତାଙ୍କ ନାମ ଦିଆଯାଇଥିଲା କ'ଣ? ଲକ୍ଷ୍ମୀକାନ୍ତ। ଓକେ, ତାହେଲେ ଆପଣ ଏତିକି ବୁଝିପାରିଲେ। ଏବେ ଚାଲନ୍ତୁ ତାଙ୍କ ପିତାମାତାଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତା ଥିଲେ କିଏ? ରାଧାମଣି ଦେବୀ। ଏବଂ ତାଙ୍କ ପିତା ଭଦ୍ରକ ସହରର ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାରୀ ଥିଲେ ଏବଂ ତାଙ୍କ ମାତା କଣ୍ଟାପଡ଼ା ଜମିଦାରଙ୍କର କନ୍ୟା ଥିଲେ। ତାହେଲେ ଆମେ କ'ଣ ଜାଣିଲେ? ସେ କେବେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାମାତାଙ୍କ ନାମ କ'ଣ ଥିଲା ଏବେ ଏବଂ ସେ କେବେ ମୃତ୍ୟୁବରଣ କରିଥିଲେ ନା 1953 ମସିହାରେ। ଓକେ, ନିଜର 65 ବର୍ଷରେ ସେ ମୃତ୍ୟୁବରଣ କରିଥିଲେ। ତାହେଲେ ପିଲାମାନେ, ଏବେ ତାଙ୍କ ଶିକ୍ଷା ବିଷୟରେ ଜାଣିବା। ଦେଖିବା ତାଙ୍କ ଶିକ୍ଷା ଜୀବନୀ କିପରି ଯାଇଛି। ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର 1907 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିଲେ। ଓକେ, 1907 ମସିହାରେ କ'ଣ ନିଜର ହାଇସ୍କୁଲ ଶିକ୍ଷା ସମାପ୍ତି କରିଥିଲେ, ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରିଥିଲେ ଏବଂ ତାପରେ କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ I A ପଢ଼ିଥିଲେ ଏବଂ ଆର୍ଟ୍ସରେ ଉଚ୍ଚ ମାଧ୍ୟମିକ ଶିକ୍ଷା ସମାପ୍ତି କରିଥିଲେ। ଓକେ, I A pass କରି ବି ଏ ପଢ଼ିବା ପାଇଁ କଲିକତାର ରିପନ୍ କଲେଜକୁ ଯାଇଥିଲେ। ଓକେ, କେଉଁଠାକୁ ଯାଇଥିଲେ? କଲିକତାର ରିପନ୍ କଲେଜକୁ। କିନ୍ତୁ କୌଣସି ଅସୁବିଧା ହେତୁ ସେ କଲିକତା ଠାରୁ ଫେରି ଆସିଥିଲେ ଏବଂ 1913 ମସିହାରେ ବି ଏ କେଉଁଠାରେ ପାସ୍ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରେ। ଓକେ, କେବେ? 1913 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ ନିଜର ବି ଏ ପାସ୍ କରିଥିଲେ। ତାହେଲେ ଏତିକି ଆପଣମାନେ ବୁଝିପାରିଲେ। ଏବଂ ତାପରେ କ'ଣ ହେଇଥିଲା ନା ସେହି ସମୟରେ ତାଙ୍କର ଶାରୀରିକ ଅସୁସ୍ଥତା ଦେଖିବାକୁ ମିଳିଥିଲା ଏବଂ ସେ ବହୁତ ଅସୁସ୍ଥ ରହୁଥିଲେ। ସେଥିପାଇଁ କ'ଣ ସିଏ ଆଉ ଆଗକୁ ପଢ଼ିନଥିଲେ, ନିଜର ପଢ଼ା ସେଇଠାରେ ଛାଡ଼ି ଦେଇଥିଲେ। କିନ୍ତୁ ନିଜର ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସିଏ ସଙ୍ଗୀତରେ ମନୋନିବେଶ କରିଥିଲେ। ଓକେ, ତାହେଲେ ଚାଲନ୍ତୁ ଏବେ ତାଙ୍କର କେତେ ଗୁଡ଼ିଏ କୃତିରାଜି ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କବି ପରିଚୟ ଏଥିପାଇଁ କହୁଛି, ମୁଁ ଜାଣିଛି ଆଗକୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ ଗୋଟେ ବିଷୟ ଅଛି ଏବଂ ତାଙ୍କ ଜୀବନୀ ପୁରା ଅଛି, ଆମେ ସେଠି ପଢ଼ିବା। କିନ୍ତୁ ମୁଁ ଏଥିପାଇଁ କହୁଛି କାହିଁକି ନା ଏଠି ପଢ଼ିଥିଲେ ସେଠି ପଢ଼ିଲେ ବି ସହଜ ହେବ, କାହିଁକିନା ଦୁଇଥର ପଢ଼ିଲେ କିଛି ଅସୁବିଧା ହେବନି, ଆମର ମନ ହିଁ ରହିବା ଦରକାର। ତାହେଲେ ଚାଲନ୍ତୁ ତାଙ୍କର କେତେ ଗୁଡ଼ିଏ ସ୍ମରଣୀୟ କୃତିରାଜି ବିଷୟରେ ଜାଣିବା। ଗୋଟେ ହେଉଛି କଣା ମାମୁଁ, ହେଉଛି ଗୋଟେ ଉପନ୍ୟାସ। ଜୀବନ ସଙ୍ଗୀତ ହେଉଛି ସଙ୍ଗୀତ ଗୁଚ୍ଛ। ଓକେ, ଦେହିପଦ ପଲ୍ଲବୀ ମୁଦାରମ ହେଉଛି ଗଳ୍ପ ସଂକଳନ। ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା, ଯେଉଁଟାକି ସେ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖନୀକୁ ବ୍ୟଙ୍ଗାତ୍ମକ ଅନୁକରଣ କରି ଏହି ଲାଳିକା ଲେଖିଛନ୍ତି। କେବଳ ଏଇ ଗୋଟିଏ ଲାଳିକା ନୁହେଁ, ସେମିତି ଅନେକ ଲାଳିକା ଲେଖିଛନ୍ତି, ଯେମିତିକି କ'ଣ ଧଳା ମାଣିକରେ, କଟକ ସଫର, ଏସବୁ କ'ଣ ତାଙ୍କର ଲାଳିକା। ଓକେ, ଆମେ ଆଗକୁ ପଢ଼ିବା ଏସବୁ ବିଷୟରେ। ଶରୀର ମାଧ୍ୟମ ହେଉଛି ପ୍ରବନ୍ଧ ସଂକଳନ ଏବଂ ତାପରେ ବୁଢ଼ା ଶଙ୍ଖାଳି ହେଉଛି ତାଙ୍କର ଗଳ୍ପ ଏବଂ କବିତା ଗୋଟେ ହେଉଛି ସବୁଥିରୁ ବଞ୍ଚିତ କରି। ଓକେ, ଏଇଟା ହେଉଛି ଗୋଟେ କବିତା। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ପ୍ରତିଷ୍ଠାତା ସମ୍ପାଦକ। ତାହେଲେ ଆମର ଯେଉଁ ଏଇ ବିଷୟ ଅଛି ବନ୍ଦେ ଉତ୍କଳ ଜନନୀ, ଏଇ ବିଷୟ ଲେଖିବାର ଉଦ୍ଦେଶ୍ୟ କ'ଣ ଥିଲା? ଯେତେବେଳେ 19 ଦଶକରେ ଓଡ଼ିଆ ଭାଷା, ଲୋକ ଓ ସଂସ୍କୃତିକୁ ବଙ୍ଗ ଓ ଅନ୍ୟ ରାଜ୍ୟରେ ମିଶାଇ ଦେବାର ଚେଷ୍ଟା ଚାଲିଥିଲା, ସେହି ସମୟରେ କ'ଣ ଲକ୍ଷ୍ମୀକାନ୍ତ ମହାପାତ୍ର ଦେଖିଲେ ଯେ ଓଡ଼ିଆ ଜନସମାଜ ନିଜର ଅସ୍ତିତ୍ୱ ପାଇଁ ଦୁଃଖ ଭୋଗ କରୁଛନ୍ତି। ତେଣୁ ସେ ଏହି ଅନ୍ତର୍ନିହିତ ଯନ୍ତ୍ରଣା ଓ ଜାଗୃତି ଜାତୀୟ ଚେତନାକୁ ଭାବ ବ୍ୟକ୍ତ କରିବା ପାଇଁ ଏହି କବିତା ବନ୍ଦେ ଉତ୍କଳ ଜନନୀ କେବେ ଲେଖିଥିଲେ? 1912 ମସିହାରେ ଲେଖିଥିଲେ। ଓକେ, ଦେଖନ୍ତୁ, ମୁଁ ବହୁତ ବଡ଼ କବି ପରିଚୟ କହିଛି, କିନ୍ତୁ ଆପଣମାନେ 5ରୁ 7 ଲାଇନ୍ ଲେଖିଦେବେ, ଆପଣଙ୍କର ପୁରା ଆରାମସେ ମାର୍କ ଆସିଯିବ। ଓକେ, 5ରୁ 7 ଲାଇନ୍ ଲେଖିଦେଲା ପରେ ଆପଣଙ୍କର 1.5ରୁ 2 ମାର୍କ କ'ଣ କବି ପରିଚୟରେ ଆସିଯିବ। ଯେଉଁ ଉପରେ ଲଙ୍ଗ ଟାଇପ୍ ଦେଇଥିବ, ଆପଣ ତାରି ଉପରେ ଲେଖିଦେଲେ ଆଉ 3 ମାର୍କ ଆସିଯିବ, ଆରାମସେ 5 ନମ୍ବର ଆସିଯିବ। ଓକେ, ତେଣୁ ଏବେ ଚାଲନ୍ତୁ ଆମେ ବିଷୟ ପଢ଼ିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ତାହେଲେ ଏଠାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କହିଛନ୍ତି? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଅର୍ଥ ହେଉଛି ପ୍ରଣାମ କରିବା ବା ବନ୍ଦନା କରିବା। ଉତ୍କଳ ଅର୍ଥ ହେଉଛି ଓଡ଼ିଶା। ଓକେ, ଜନନୀ ଅର୍ଥ ହେଉଛି ମାତା। ତାହେଲେ ଆମର ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଓଡ଼ିଶା ମାଟିକୁ, ଆମ ଓଡ଼ିଶା ମାଆକୁ ବନ୍ଦନା କରିଛନ୍ତି ବା ପ୍ରଣାମ କରିଛନ୍ତି ଏବଂ କହିଛନ୍ତି କି ଚାରୁ ହାସମୟୀ ଚାରୁ ଭାସମୟୀ। ଚାରୁ ଅର୍ଥ ହେଉଛି ସୁନ୍ଦର, ଆକର୍ଷଣୀୟ ବା ମନୋହର ଏବଂ ମୟୀ ଅର୍ଥ ହେଉଛି ପୂର୍ଣ୍ଣ। ଯାହାର ହସ ସୁନ୍ଦର, ଆକର୍ଷଣୀୟ ଏବଂ ଯାହାର ଭାସମୟୀ, ଯାହାର ଭାଷା ସୁନ୍ଦର ଏବଂ ମନୋହର, ସିଏ ହେଉଛି ମୋର ମାତୃଭୂମି, ସିଏ ହେଉଛି ମୋର ଜନନୀ, ସିଏ ହେଉଛି ମୋର ମାତା। ଓକେ, ତାହେଲେ ଆପଣମାନେ ବୁଝିପାରିଲେ। ତାହେଲେ ଏଠାରେ କବି କ'ଣ କହିବାକୁ ଚାହୁଁଛନ୍ତି? ଉତ୍କଳ ଭୂମିକୁ ବନ୍ଦନା କରିକି ପ୍ରଣାମ କରିଛନ୍ତି ଏବଂ କହିଛନ୍ତି କି ଯାହାର ହସ ସୁନ୍ଦର ଓ ମନୋହର ଓ ଯାହାର ଭାଷା ମଧୁର ଓ ଆକର୍ଷଣୀୟ, ସିଏ ହେଉଛି ଆମ ମାତୃଭୂମି, ସିଏ ହେଉଛି ଆମ ଜନନୀ, ସିଏ ହେଉଛି ଆମ ମାତା। ତାପରେ ଦେଖନ୍ତୁ, ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ର ତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ପୂତ ଅର୍ଥ କ'ଣ? ପବିତ୍ର ବା ସ୍ୱଚ୍ଛ। ପୟୋଧି ଅର୍ଥ, ପୟ ଅର୍ଥ ହେଉଛି ଜଳ ଏବଂ ଧି ଅର୍ଥ ହେଉଛି ଧାରଣ କରିବା। ଓକେ, ଯେ ସ୍ୱଚ୍ଛ ବା ପବିତ୍ର ଜଳ ଧାରଣ କରିଥାଏ ସେ କିଏ? ସମୁଦ୍ର। ଏବଂ ବିଧୌତ ଶରୀର, ବିଧୌତ ଅର୍ଥ ହେଉଛି ଧୋଇ ଦିଏ, ଶରୀର ଅର୍ଥ ହେଉଛି ଶରୀର ବା ଦେହ। ଓକେ, ଯାହାର ଶରୀରକୁ ପବିତ୍ର ସମୁଦ୍ର ଧୋଇ ଦିଏ। ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ ଦୁଇ ପ୍ରକାରର ଗଛ, ତାଳ ଗଛ ଏବଂ ତମାଳ ହେଉଛି ଏକ ହରିତ ଗଛ। ଓକେ, ଯାହାକି ସମୁଦ୍ର କୂଳରେ ଦେଖିବାକୁ ମିଳିଥାଏ। ଓକେ, ସୁଶୋଭିତ ତୀରା, ତୀରା ଅର୍ଥ ହେଉଛି କୂଳ ବା ତଟ, ସୁଶୋଭିତ ଅର୍ଥ ସଜ୍ଜିତ ବା ଶୋଭା ପାଉଛନ୍ତି। ଯାହାର କୂଳରେ ବା ତଟରେ ତାଳ ତମାଳ ଗଛ ସଜ୍ଜିତ ବା ଶୋଭା ପାଉଛନ୍ତି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ଅର୍ଥ ହେଉଛି ସ୍ୱଚ୍ଛ ବା ସୁନ୍ଦର ବା ପବିତ୍ର। ତଟିନୀ ଅର୍ଥ ହେଉଛି ନଦୀ ଏବଂ କୂଳ ଅର୍ଥ ହେଉଛି ତଟ ବା କୂଳ। ଶିଖର, ଶିଖର ଅର୍ଥ ହେଉଛି ଜଳରାଶି, ସମୀର ଅର୍ଥ ହେଉଛି ପବନ। ଯିଏ ସୁନ୍ଦର ପ୍ରାକୃତିକ ପରିବେଶ ଓ ସ୍ୱଚ୍ଛ ନଦୀର ଶୀତଳ ପବନରେ ପରିପୂର୍ଣ୍ଣ। ଓକେ, ସିଏ ହେଉଛି ମୋର ମାତୃଭୂମି, ସିଏ ହେଉଛି ମୋର ଜନନୀ, ସିଏ ହେଉଛି ମୋର ମାତା। ତାହେଲେ ଆପଣମାନେ ଏଇ 4 ଲାଇନ୍ ବୁଝିପାରିଲେ? ମୁଁ ଭଲରେ କହିଦେଉଛି, ଦେଖନ୍ତୁ। ପୂତ ପୟୋଧି ବିଧୌତା ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଓକେ, ମାନେ କହିବାକୁ ଚାହୁଁଛନ୍ତି କି ଯାହାର ଶରୀରକୁ ପବିତ୍ର ସମୁଦ୍ର ଧୋଇ ଦିଏ, ଯାହାର କୂଳରେ ତାଳ ଓ ତମାଳ ଗଛ ଶୋଭା ପାଉଛନ୍ତି ଏବଂ ଯିଏ ସୁନ୍ଦର ପ୍ରାକୃତିକ ପରିବେଶ, ସ୍ୱଚ୍ଛ ନଦୀର ଶୀତଳ ପବନରେ ପରିପୂର୍ଣ୍ଣ, ସିଏ ହେଉଛି ମୋର ମାତୃଭୂମି, ସିଏ ହେଉଛି ମୋର ଜନନୀ, ସିଏ ହେଉଛି ମୋର ମାତା। ତାହେଲେ ଆପଣମାନେ ଏତିକି ବୁଝିପାରିଲେ। ଏବେ ତା ପରବର୍ତ୍ତୀକୁ ଚାଲନ୍ତୁ। ତାପରେ କ'ଣ ଦେଲା ନା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜି ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତାହେଲେ ପିଲାମାନେ ଏଇଟା ମୋର ଭଲରେ ସ୍ୱର ହେଲାନି, କିନ୍ତୁ ଚାଲନ୍ତୁ ବିଷୟ ବୁଝିବା। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ବନଭୂମି ଅର୍ଥ କ'ଣ? ଘଞ୍ଚାଳିଆ ବା ଗୁଞ୍ଚିତ ବନରାଜି। ବନଭୂମି ଅର୍ଥ ହେଉଛି ବନରାଜି। ରାଜିତ, ରାଜିତ ଅର୍ଥ ହେଉଛି ଶୋଭିତ। ଓକେ, ରାଜିତ ଅର୍ଥ ହେଉଛି ଶୋଭିତ ବା ଶୋଭା ପାଉଛନ୍ତି। ଅଙ୍ଗେ, ଅଙ୍ଗେ ଅର୍ଥ ହେଉଛି ଶରୀର ବା ଅଙ୍ଗ, ଯାହାର ଶରୀର ବା ଅଙ୍ଗରେ ଘଞ୍ଚାଳିଆ ବା ଗୁଞ୍ଚିତ ବନରାଜି ଶୋଭା ପାଉଛନ୍ତି। ଓକେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ ଅର୍ଥ ହେଉଛି ସବୁଜ, ଭୂଧରମାଳା ଅର୍ଥ ହେଉଛି ପାହାଡ଼, ସାଜେ ଅର୍ଥ ହେଉଛି ସଜ୍ଜିତ, ତରଙ୍ଗେ ଅର୍ଥ ହେଉଛି ତରଙ୍ଗ। ଓକେ, ତାହେଲେ ଏହାର ଅର୍ଥ କ'ଣ ହେଲା ନା ଏଇ ଲାଇନ୍ର, ଯେଉଁଠାରେ ନୀଳ ପାହାଡ଼ମାନେ ଏକ ତରଙ୍ଗ ଭାବରେ ସଜ୍ଜିତ ହୋଇଛନ୍ତି। କଳ କଳ ମୁଖରିତ ଚାରୁ ବିହଙ୍ଗେ। କଳ କଳ ଅର୍ଥ ହେଉଛି ନଦୀର ସ୍ୱର ବା ପକ୍ଷୀମାନଙ୍କର କୁହୁ କୁହୁ ଶବ୍ଦ। ମୁଖରିତ, ମୁଖରିତ ଅର୍ଥ ହେଉଛି ଗୁଞ୍ଛିତ। ଚାରୁ ଅର୍ଥ ହେଉଛି ସୁନ୍ଦର ବା ଆକର୍ଷଣୀୟ ବା ମନୋହର, ପୂର୍ବରୁ କହିଥିଲେ। ବିହଙ୍ଗ ଅର୍ଥ ହେଉଛି ପକ୍ଷୀମାନେ। ତାହେଲେ ଏଠାରେ କବି କ'ଣ କହିଛନ୍ତି? ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ନଦୀର ସ୍ୱର ଓ ପକ୍ଷୀମାନଙ୍କର କୁହୁ କୁହୁ ମଧୁର ଧ୍ୱନିରେ ପୁରା ପରିବେଶ ଗୁଞ୍ଛିତ ହୋଇଛି ବା ପୁରା ଭରପୁର ହୋଇଛି। ଓକେ, ସିଏ ହେଉଛି ମୋର ଜନନୀ, ସିଏ ହେଉଛି ମୋର ମାତୃଭୂମି, ସିଏ ହେଉଛି ମୋର ମାତା। ତାହେଲେ ଆପଣମାନେ 4 ଲାଇନ୍ ବୁଝିପାରିଲେ? ତାହେଲେ କବି ଏଠାରେ କ'ଣ କହିଛନ୍ତି? ଯାହାର ଶରୀରରେ ଘଞ୍ଚାଳିଆ ବନରାଜି ଶୋଭା ପାଉଛନ୍ତି, ଯେଉଁଠାରେ ନୀଳ ପାହାଡ଼ମାନେ ଆନନ୍ଦ ରୂପେ ସଜ୍ଜିତ ହୋଇଛନ୍ତି ସତେ ଯେପରି ଏକ ତରଙ୍ଗ ପରି, କିମ୍ବା ଆମ ଉତ୍କଳ ଭୂମି ନିଜ ଶରୀରରେ ନୀଳ ପାହାଡ଼ର ହାରକୁ ଧାରଣ କରିଛି, ଏଇଟା ମଧ୍ୟ କହିପାରିବା। ଏବଂ ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ନଦୀର ସ୍ୱର ଓ ପକ୍ଷୀମାନଙ୍କର କୁହୁ କୁହୁ ମଧୁର ଧ୍ୱନିରେ ପୁରା ପରିବେଶ ଗୁଞ୍ଛିତ ହେଉଛି, ସିଏ ହେଉଛି ମୋର ମାତୃଭୂମି, ସିଏ ହେଉଛି ମୋର ଜନନୀ, ସିଏ ହେଉଛି ମୋର ମାତା। ତାହେଲେ ପିଲାମାନେ ଆପଣ ଏତିକି ବୁଝିପାରିଲେ? ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ୟା ପରଠାରୁ ପଢ଼ିବା, ନଚେତ୍ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁ ଆଜି ପାଇଁ କେବଳ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ ଏକ ନୂତନ ଢାଞ୍ଚାରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ହୃଦୟରୁ ଧନ୍ୟବାଦ।